ନମ୍ବର 4। ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଲାଗି ରହୁଛି 3 ମାର୍କ। ଲେଖା ଓ ଲେଖକ ପାଇଁ 1, ଉତ୍ତର ପାଇଁ 2 ରହୁଛି। କ, ଗୋପପୁରରେ ଶୀତ ଋତୁ ପ୍ରବେଶ କରିବାରୁ କି କି ଘଟଣା ଘଟିଲା? ପଦ୍ମକୁ କେଉଁମାନେ କାହିଁକି ରକ୍ଷା କରିପାରିଲେ ନାହିଁ? ସମସ୍ତେ ସୁଖର ସାଥୀ, ଏହି ପ୍ରସଙ୍ଗକୁ କବି ଦୀନକୃଷ୍ଣ କିପରି ବର୍ଣ୍ଣନା କରିଅଛନ୍ତି? ତ ତାର ଉତ୍ତର ରହୁଛି, ଶୀତ ଋତୁ ଆଗମନରେ ଜଗନ୍ନାଥଙ୍କ ସେବା ପୂଜା କିପରି ହେଲା? ଶୀତର ଅସହ୍ୟ ଯନ୍ତ୍ରଣାରୁ କେହି ମୁକ୍ତ ନୁହନ୍ତି। ଏପରିକି କୋଟି ବ୍ରହ୍ମାଣ୍ଡ ନାଥ ଜଗନ୍ନାଥଙ୍କ ମଧ୍ୟ ଶୀତର ପ୍ରକୋପରୁ ରକ୍ଷା ପାଇବା କଞ୍ଜନେତ୍ରୀ ଲକ୍ଷ୍ମୀଙ୍କ ଧରି ନାନା ବସ୍ତ୍ର ଦ୍ୱାରା ଆବୃତ ରଖି ସେବା ପୂଜା କରିଥାନ୍ତି। ସାଧାରଣ ଲୋକେ ଶୀତକୁ କିପରି ଅନୁଭବ କଲେ? ଶୀତ ଦିନରେ ଦିବସ ସାନ ହୁଏ, ପଦ୍ମ ବନ ପଡ଼ିଯାଏ ଏବଂ ଶୀତଳ ଜଳରୁ ଆଗ୍ରହ ତୁଟିଯିବା ଭଳି ନାନା ବ୍ୟତିକ୍ରମ ଅନୁଭୂତ ହୁଏ। ଚ, ଶୀତ ଆସିବାରୁ ଲୋକେ କେଉଁ ସବୁ ପଦାର୍ଥର ଆଗ୍ରହ ପ୍ରକାଶ କଲେ? ଶୀତରୁ ରକ୍ଷା ପାଇବା ପାଇଁ ଲୋକେ କ'ଣ କଲେ? ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ଅଗ୍ନିଦେବଙ୍କୁ ଆରାଧନା ପୂର୍ବକ ଘରେ ଘରେ ପୂଜା ପାଇଲେ। ଶୀତ ଯୋଗୁଁ କେଉଁ ସବୁ ପଦାର୍ଥରୁ ଲୋକଙ୍କ ଆଗ୍ରହ ତୁଟିଲା? ଚନ୍ଦନକୁ ସ୍ନେହ କରିବା, ଶୀତଳ ଜଳପ୍ରାତି ମୋହ, ଚନ୍ଦ୍ରର ଶୀତଳ ସ୍ପର୍ଶରୁ ଶୀତଦିନେ ଲୋକଙ୍କ ଆଗ୍ରହ ତୁଟିଲା। ଝ, କୃଷ୍ଣ ଚରିତ୍ର ଗାନରେ କିଏ କାହିଁକି କିପରି ଖୁସି ହେଉଥିଲେ? କୃଷ୍ଣ ଚରିତ୍ର ଗାନରେ ଭକ୍ତବୃନ୍ଦ କରିଥିବା ଜନ୍ମ ଜନ୍ମର ପାପର ମୁକ୍ତି ହେବାର ଅଭିଶାପ ରଖି ମହାନନ୍ଦ ତୃପ୍ତି ପ୍ରଦାନ କରନ୍ତି।